ଭୟରେ ଶୋଇପାରୁ ନାହାନ୍ତି ଗ୍ରାମବାସୀ। ରାତିରେ ପାଳି କରି ଗାଁ ଜଗୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଅନ୍ତର୍ଗତ ମଙ୍ଗଳପୁର ଏବଂ ବରଜନ୍ଦା ପଞ୍ଚାୟତରେ ଚୋରି ଭୟ। କିଛି ଦିନ ହେବ ଲଗାତାର ଭାବେ ଗାଁ ଗୁଡ଼ିକରେ ହେଉଛି ଲୁଟପାଟ। ଏଥିପାଇଁ ସଞ୍ଜ ନଇଲେ ଚୋର ଭୟରେ ଭୟଭୀତ ଗ୍ରାମବାସୀ ହାତରେ ଠେଙ୍ଗା ବାଡ଼ି ଟର୍ଚ୍ଚ ଲାଇଟ୍ ଧରି ଗାଁରେ ପଇଁତରା ମାରୁଛନ୍ତି। ପାଞ୍ଚ ଦିନ ହେଲା ଚୋର ପଶୁଛନ୍ତି, ଆମକୁ ଶୁଆଇ ଦେଉନାହାନ୍ତି। ଦିନରେ ଆମ ନିଜ ହଜିଛି, ତେଣୁକରି ଆମେ ରାତିରେ ଏଠି ଜଗିଛୁ। ଆମ ପୁଅ ଆମ ସ୍ୱାମୀ ସମସ୍ତେ ଗାଁରେ ଜଗିଛନ୍ତି ମେଳାମେଳା ହୋଇ, ଆମ ପାଇଁ ସାହାଯ୍ୟ ରଖିବାରେ ପୋଲିସର ସାହାଯ୍ୟ ନାହିଁ ଏପର୍ଯ୍ୟନ୍ତ। ତେଣୁକରି ଲାଇଟ୍ ଦରକାର ଆମ ଗାଁରେ ଜଳିବା ପାଇଁ, ପୋଲିସ ପ୍ରୋଟେକ୍ସନ୍ ଦରକାର ଗାଁରେ। ଆମର ପୋଲିସ ଯେମିତି ମେଳାମେଳା ହିଁ ଜଗିବୁ, ଆମେ ସାହାଯ୍ୟ ପାଇବୁ। ଚୋର ତ ପ୍ରବଳ ମାତୁଛନ୍ତି, ସମସ୍ତ ଘରେ ଏଠି ଆମର ପଶୁଛନ୍ତି, ଆଉ ରାତି ଦୁଇଟା ଆଙ୍କେ ଜଗୁଛନ୍ତି ଭୟରେ, ସମସ୍ତେ କେହି ଶୋଉନାହାନ୍ତି ହେଲା। ଆଉ ଏମିତି ବାହାରକୁ ଆସିବାକୁ ବି ଡରୁଛନ୍ତି ସମସ୍ତେ, ଆଉ ପିଲା ଛୁଆ କେହି ବି ରାତିରେ ଶୋଉନାହାନ୍ତି, ଚୋରି ଚାରି କରି ସମସ୍ତେ ନେଇଯାଉଛନ୍ତି ସବୁ। ଏଭଳିଆ କଥା ଆଉ କେହି ଶୁଆ ଶୁଆ ନାହିଁ, ଭୟରେ ମାନେ କେହି ଉଠୁନାହାନ୍ତି। ଆଉ ଇଏ କେମିତି, ଏମିତି ତ ଭୟ କଲେ ସ୍ତ୍ରୀ ଲୋକମାନେ ଏକୁଟିଆ ଘରେ କେମିତି ରହିବେ, ଯାହେଲେ ପୁରୁଷମାନେ କାମ କରିବାକୁ ଯିବେ ନା, ଆଉ କ'ଣ ଘରେ ଜଗି ରହିବେ ସବୁ। ଆଉ ଚୋର ଚାରି କରି ଆସି ଘରୁ ନେଇଯାଉଛନ୍ତି, ଛୁରୀ ଆଣୁଛନ୍ତି, ଛୁରୀ ଫୁରି ମାରି ଦେଉଛନ୍ତି, ହାତ ଭାତ କାଟି ଦେଉଛନ୍ତି। କାଲି ରାତିରେ ଆସିଥିଲେ ସବୁ, ହଁ, ଆମ ଘର କତୁରୁ ତାଙ୍କ ଧଲୁଆ କାଟିବାକୁ ଆସିଥିଲେ, ସେ ଫୋନ୍ କରିଦେଲେ ଲୋକ ସବୁ ଆସିଲେ, ସେ ପଡ଼ିଲେ ଦୌଡ଼ା ଦୌଡ଼ି ପଳେଇଲେ। ବାରମ୍ବାର ଚୋରି ହେବା ଘଟଣାରେ ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ନାମକ ମାତ୍ର ତଦନ୍ତ କରି ଚୁପ୍ ହୋଇ ବସୁଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହିଭଳି ଆତଙ୍କିତ ସମୟରେ ପୋଲିସ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଛକରେ ବସୁଛୁ ଦୁଇଟା ତିନିଟାରେ, ଥାନାବାଲାଙ୍କୁ ବି ଆମେ କହିଥିଲୁ କି ପେଟ୍ରୋଲିଂ କରିବା ପାଇଁ ଲୋକଙ୍କ ମାଧ୍ୟମରେ, ତାର କିଛି ଶୁଣୁନାହାନ୍ତି। ଆମେ ଟିକେ IAS ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସାର୍ ଟିକେ ପେଟ୍ରୋଲିଂ ବ୍ୟବସ୍ଥା କଲେ ଆମେ ଟିକେ ସୁରକ୍ଷିତରେ ରହିବୁ। ରାତିରେ ବହୁତ ଡର ଲାଗୁଛି, ସେମାନେ ଆସୁଛନ୍ତି ଖଣ୍ଡା ବୁଜାରେ, ସେ ଗୋଖାଟେ ଗୋଟା ସ୍ତ୍ରୀ ଲୋକର ହାତକୁ ହାଣି ଦେଇଥିଲେ। ଗାଁ ମଝିରେ 7-8 ଲୋକ ବସିଥିଲେ, ଏପଟରେ ବସିଥିଲେ, ତେଣୁକରି ଆମେ IAS ସାର୍ଙ୍କୁ ଅନୁରୋଧ କରୁଛୁ ସେ ପେଟ୍ରୋଲିଂ ବ୍ୟବସ୍ଥା କରନ୍ତୁ। ପୋଲିସର ଏଭଳି ନିଦାବିଷ୍ଟ ଯୋଗୁଁ ଯେ ବର୍ତ୍ତମାନ ଚୋରମାନେ ଉତ୍ପାତ ସୃଷ୍ଟି କରୁଛି, ଯାହାଫଳରେ କି ତାଟି କବାଟ ପକାଇ ଦେଇଛୁ। ଆମେ ନିଷ୍ପତ୍ତି ନେଇଛୁ, ସବୁ ଯୁବକମାନେ ଆମ ଗାଁର ଗୋଜାବନ୍ଧ ଗାଁର 10-15 ଜଣ ବାହାରିକରି ଠେଙ୍ଗା ବାଡ଼ି ଧରିକିରି ଆମେ 8 ଦିନ ହେଲା ବର୍ତ୍ତମାନ ଜଗୁଛୁ, ଏବଂ ଜଗିଥିଲେ ସୁଦ୍ଧା ଆମର ସ୍ତ୍ରୀ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେଉଁ ମୁହୂର୍ତ୍ତରେ କ'ଣ ହେବ ଯେ ଛୁରୀ ଭୁଜାଲି ଏବଂ ବନ୍ଧୁକ ମଧ୍ୟ ଦେଖାଇବାର ଦେଖାଉଛନ୍ତି ବୋଲି କହୁଛନ୍ତି। ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ପ୍ରଶାସନିକ ତଥା ପୋଲିସ ଭାଇମାନଙ୍କୁ ଯେ ସେମାନେ ଆସି ପ୍ରପର ଏନକ୍ୱାରି କରିକିରି ଏବଂ ଚୋରଙ୍କୁ ଧରିବା ସହିତ ଯେ ଉପଯୁକ୍ତ ଶାସ୍ତି ଦେବେ। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ଅନ୍ଧାର ଚୋରଙ୍କୁ ଚୋରି କରିବାକୁ ଶୁଆଉଛି। ସେପଟେ ଗାଁ ଗୁଡ଼ିକରେ ପେଟ୍ରୋଲିଂ ହେଉନଥିବାରୁ ଚୋରଙ୍କ ସାହସ ବଢ଼ୁଛି। ମହାକାଳପଡ଼ାରୁ ଶ୍ରୀକାନ୍ତ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।